କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆ ପରମ୍ପରାର ଏକ ଅନନ୍ୟ ପର୍ବ। ବର୍ଷକ 12 ମାସ ମଧ୍ୟରେ କାର୍ତ୍ତିକ ମାସକୁ ପୁଣ୍ୟର ମାସ ବୋଲି କୁହାଯାଏ, କାରଣ ଏହି ମାସରେ ଆମିଷ ଖାଇବା ବାରଣ ଥାଏ। ମାସ ସାରା ଲୋକମାନେ ଆମିଷ ତ୍ୟାଗ କରି ପୂଜା ପାଠରେ ଲାଗିଥାନ୍ତି। ଅର୍ଜନ କରିଥିବା ପାପକୁ ଏହି ପୁଣ୍ୟ ମାସରେ ଧୋଇବା ପାଇଁ ଚେଷ୍ଟା କରନ୍ତି। ତେବେ କାର୍ତ୍ତିକ ମାସରେ ସବୁଠୁ ବଡ଼ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବାର ପରମ୍ପରା ରହିଛି। ଆମ ଓଡ଼ିଆ ଘରେ ଡଙ୍ଗା ଭସାଇ ବୋଇତ ବନ୍ଦାଣ କରାଯାଏ। ପାହାନ୍ତରୁ ଉଠି ଗାଧୋଇ ପାଧୋଇ ଡଙ୍ଗା ଭସାଇ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ତେବେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 8 ନଭେମ୍ବରରେ ପାଳନ କରାଯିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ ଗାଧୋଇବା ଏବଂ ଦାନ କରିବା ସୁଖ ଏବଂ ଭାଗ୍ୟ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ, ଏହି ଦିନ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ହତ୍ୟା କରିଥିଲେ। ତେଣୁ ଏହାକୁ ତ୍ରିପୁରୀ କିମ୍ବା ତ୍ରିପୁରା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଅବତାର ନେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ତିଥି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଏହି ଦିନ କିଛି କାର୍ଯ୍ୟ କରିବା ଜୀବନରେ ସମୃଦ୍ଧତା ଆଣିଥାଏ। ତେବେ ଆସନ୍ତୁ ଜାଣିବା, ଏହି ଦିନ କ'ଣ କରିବା ଏବଂ କ'ଣ ନ କରିବା ଉଚିତ। ଏହି ଦିନ ଦାନ କରନ୍ତୁ। ଶାସ୍ତ୍ର ଅନୁଯାୟୀ, ପୂର୍ଣ୍ଣିମା ଦିନ ଦାନ ଓ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଖାଦ୍ୟ, କ୍ଷୀର, ଫଳ, ଚାଉଳ, ତେଲ, ମଞ୍ଜି ଦାନ କରିବା ଯୋଗ୍ୟତା ପ୍ରଦାନ କରେ। ଦୀପ ଦାନ କରନ୍ତୁ। ଏହି ଦିନ ଜଣେ ପବିତ୍ର ନଦୀ କିମ୍ବା ଭଗବାନଙ୍କ ସ୍ଥାନକୁ ଯାଇ ଦୀପ ଦାନ କରିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହା ଦେବତାମାନଙ୍କୁ ପ୍ରସନ୍ନ କରେ ଏବଂ ଆପଣଙ୍କ ଜୀବନର ସମସ୍ୟାକୁ ଶେଷ କରେ। ମହାଲକ୍ଷ୍ମୀଙ୍କ ସ୍ତୁତି ପାଠ କରନ୍ତୁ। ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ସର୍ବୋତ୍ତମ ଦିନ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମହାଲକ୍ଷ୍ମୀ ସ୍ତୁତି ପାଠ କରାଯିବା ଉଚିତ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କରିବେ ନାହିଁ? କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଂସ, ଅଣ୍ଡା, ପିଆଜ, ରସୁଣ ଭଳି ତାମସିକ ଖାଦ୍ୟକୁ ଭୁଲିଯିବା ପରେ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଦେବଙ୍କ ଆଶୀର୍ବାଦ ପାଇବା ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଯଦି ସମ୍ଭବ, ଭୂମିରେ ଶୁଅନ୍ତୁ। ଏହି ଦିନ ଘରେ କୌଣସି ପ୍ରକାର ଝଗଡ଼ା ହେବା ଉଚିତ ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗରିବ, ଅସହାୟ, ବୃଦ୍ଧ କିମ୍ବା କାହାକୁ କଠୋର କଥା କୁହନ୍ତୁ ନାହିଁ କିମ୍ବା କାହାକୁ ଅପମାନ କରନ୍ତୁ ନାହିଁ।